ନା ସରିତା ମୋର ସବୁ ସରି ସରି ଯାଏ ଲବଙ୍ଗ ଲତା ମୋ ନାଁ ଯେମିତି ମୋ କାମ ସେମିତି ଓଡ଼ିଶାରେ ଅର୍ଚ୍ଚନା କ'ଣ ଘାଣ୍ଟୁଛି ଅର୍ଚ୍ଚନା ଠାରୁ ମୁଁ ଅଧିକା ଘାଣ୍ଟେ ମୋ ନାଁ ଯେମିତି ମୋ କାମ ସେମିତି ହଜାରେ ଟଙ୍କା ବଢ଼ନ୍ତି ମଲି ଢପ ଅଛି ଏପଟ ଗଳେ ଯେ ସେପଟ କାଢ଼ିଦେ ମଲି ଢପ ହାଏ ଡାର୍ଲିଙ୍ଗ ମାନେ ମୋ ନାଁ ହେଉଛି ହୀରା ମୁଁ କରିଦିଏ ସମସ୍ତଙ୍କୁ ଜିରା ମୋ ନାଁ ଗାଁ ସାରା ଡିବି ଡିବି ହୋଇ ଉଠେ ଆଉ ପଡ଼େ ଆଲୋ ହୀରା ତୁ ଏଇଠି ମୁଁ ସେତେ ଗାଁରେ କେତେଆଡ଼େ ଖୋଜି ଆସିଲିଣି ମଲି ତୁ ଏଇଠି କହୁଥିଲ କି ଅପା କ'ଣ କିଛି କହିବାର ଅଛି କହୁନ କ'ଣ କହିବିଲ ମୋତେ କହିବାକୁ ଲାଜ ଲାଗୁଛି ଲୋ ହୀରା ଆରେ ଲାଜ କରନି ଅପା ଯାହା କହିବା କଥା କହିଦିଅ ନାହିଁ ଅପା ଲାଜ କଲେ ପେଟ ପୁରେ ନାହିଁ ଲାଜ କଲେ ମନ କଥା କହି ହୁଏ ନାହିଁ ମନ କଥା ଯଦି ନ କହିବ ରାତିରେ ଧକ ଧକ ହବନି ମୋତେ 50 ଟଙ୍କା ଧାର ଦେବୁ ନା ଆଲୋ ଅପା 50 ଟଙ୍କା ଲୋ 50 ଟଙ୍କା ପାଇଁ ମୋ ସ୍ୱାମୀ ଦିନ ରାତି ଖଟୁଛନ୍ତି 50 ଟଙ୍କା ତ ତମ ସ୍ୱାମୀ ତ ଦୁବାଇରେ ରହିଛନ୍ତି ପୁଣି ତମକୁ 50 ଟଙ୍କା ସର୍ଟ ଆଲୋ ଅପା 50 ଟଙ୍କା କ'ଣ ଏମିତିଆ କରିବ କିଲୋ ଛୁଆର ନା ମେଡ଼ିସିନ ସରିଯାଇଛି କି ମେଡ଼ିସିନ ଆଣିଥାନ୍ତୁ ଦେଇଥାନ୍ତୁ ଆଲୋ ଛୁଆ ଯାହା ପାଖରୁ ଆଣିଥିଲୁ ଛୁଆର ବାପାକୁ କହୁନୁ ମେଡ଼ିସିନ ଦେବ ଆଣିକି ପଇସା ହୀରା ତୁ ଏମିତି କାହିଁକି କହୁଛୁ କିଛି ଜେରଙ୍କ ଜାଣିନାହାନ୍ତି ଅପା ନଦବୁ ନାହିଁ କିନ୍ତୁ ଏତେ କଥା କ'ଣ ପାଇଁ କହୁଛୁ ମୁଁ ଯାଉଛି ଯେତେବେଳେ କହୁଛ ଆଉ ମୁଁ କ'ଣ କହିପାରିବି କିଛି ନେଇଥାଅ ହେଲେ ଅପା ହଲୋ ପଇସାଟା ଶୀଘ୍ର ଦେଇଦେବୁ ହଲୋ ମୁଁ ତୋତେ ଶୀଘ୍ର ଦେଇଦେବି ଇଏ ପଠେଇଲେ ନା ପଇସାଟା ମୁଁ ସତ କହୁଛି ତୋତେ ଆଣି ଦେଇଦେବି ଆଜି ମୋର ମଦ ପିଆଟା ହେଇଯିବ ଅଣ୍ଟାର ରଖିକି ମଦ ଫାଟିକି ମଦ ଟିକେ ଚାଲ ଅପା ଚାଲ ଯିବା ଚାଲ ଯିବା ଚାଲ ହଉ ଚାଲ ତୁ ଦାନ ଆସିକି ଚାଲି ଆସିଛୁ ଧାନ କାଟିବୁ ଆଲୋ କୁହନି ଅପା ମୋ କମ୍ବର ଯାହା ହେଲାଣି ମା ତୁ ଠିଆ ହଉ ଠିଆ ହଉ ତୋ କମ୍ବର ବଥା କରୁଛୁ ଛି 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 ତୁ କିଛି କାମ କୁହେଲ ଭଇ ତାହାର କାମ କେମିତି କରୁଛୁ ଛି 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 ଭଇ ତାହାର କେମିତିଆ କରୁଛୁ ଭଇତା ସବୁ ପୁରା ଚଳୁଛି ପୁଣି ଭଇ ତାହାର କେମିତିଆ କରୁଛୁ ମୁଁ ଜାଣିନି ନା ଅପା ମୁଁ କାଳେ ଶୁଣିନି ତମେ କାଲି ମଦ ପିଇକି ବୁଲୁଥିଲ ଆଲୋ ନଈର ବାଳିଆ ଚହଟିଲା ଲୋ ନଈର ବାଳିଆ ଚହଟିଲା ରାଣ୍ଡ କହୁଛି ମୋ ଘଇତା କୁଆଡ଼େ ଗଲା ଆଲୋ ତୁ ମୋତେ ରାଣ୍ଡ କହିଲୁ ଆଲୋ କଥାରେ ନାହିଁ ନା ପଚା ପଇଡ଼ ଲୋ ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈର ଛାଣି ଆଣିଥିନି ତତେ ଟାକୁଆ ଗାଲର ମାଉଁସ ଦେଇଥିନି ବୋଲି ଜବାବ ଦଉଛୁ ମୋତେ ଏମିତିଆ କଥା ହଁ ଆଲୋ ଘରେ ନାଇଁ ଚା ଚିନି ଝିଅ କହୁଛି ମୁଁ ହିରୋଇନ୍ କ'ଣ କହିଲୁ ସବା ଖାଇ ରାଣ୍ଡ ଆଲୋ ମୁଁ ଆଉ ଗୋଟେ ବା ହେଇଯିମି ମୁଁ ହେଇଯିମି ସାଣ୍ଡ କ'ଣ କହିଲୁ ରାଣ୍ଡ ତୁ ରାଣ୍ଡ ହବୁ ଲୋ ଆଲୋ ତ ଦୁଧ ଛିଡ଼ୁଲ ମୁଁ ଦହି କରିମି ଲୋ ଛାତ ଭାଙ୍ଗୁଲ ମୁଁ ଛାତ ପକେଇ ଦେମି ଲୋ ଆଜବେଷ୍ଟ ଛିଡ଼ୁଲ ଲୋ ମୁଁ ଆଜବେଷ୍ଟ ପକେଇ ଦେମି ଲୋ କହିଲ ସକଳ ଖାଇ ତ ଦାର ଆଜି କାଟି ଦେମି ଲୋ ତୁ ମୋତେ କ'ଣ କହିଲୁ ଲୋ ତିନି ଚୁରା ମୁଁ ହାତୀ ଗୁଡ଼ା ଦେମି ଲୋ ତୁ ମତେ ପକେଇକି ଯାଇଛୁ ନା କାଲି ଯଦି ମୁଁ ଗ୍ରୁପ ପଇସା ପାଇଁ ତୋ ଗାଁ ଦାଣ୍ଡର ମାଇକିନାକୁ ମୁଁ ନ ଛିଡ଼ା କରି ତୋତେ ଘୋଷାରିଛି ମୋ ନାଁ ସରିତା ନୁହଁ ଲବଙ୍ଗ ଲତା ନୁହଁ ଯାଏ ଘରକୁ ଲ ତ ଗ୍ରୁପ ମାଇକିନା ନେଇକି ତୋତେ ଘର ପଶେଇମି ମୋ ଦେହରେ ତୁ ହାତ ଦେଇଛୁ
କା ଦେହର ଜାଣିଛୁ ହାତ ଦେଇଛୁ ସରିତା ଲ ପଙ୍ଗ ଲତା ଶୁଣିମିନି ମତେ ମୋ ଗ୍ରୁପ ପଇସା ଦେ ତମେ ଟିକେ ପଇସା ଦିଅନ୍ତନି ନାଇଁ ନାଇଁ କିଛି ଶୁଣିବିନି ଗାଁ ସାରା ଲୋକଙ୍କ କତିରୁ ଗ୍ରୁପ ପଇସା ଉଠେଇ ଆଣିକି ତୁ ବସି ଯାଇଛୁ ଦିଦି କନିଆ ଗାଁ ସାରା ଲୋକ ଖୋଜିଲା ବେଳକୁ ନାଇଁ ମୋ କତିର ପଇସା ନାହିଁ ଆଲୋ ଏମିତି କହୁଛୁ ତୋ ସ୍ୱାମୀ ଯେତେବେଳେ ବେମାରରେ ପଡ଼ିଥିଲା ମୁଁ ପଇସା ଦେଇଥିଲି ମୁଁ ଆଜି ମୋ ସ୍ୱାମୀ ଯେତେବେଳେ ପଳେଇଯାଇଛନ୍ତି ବାହାରକୁ ପଇସା ନାହିଁ ତାଙ୍କ ପାଖରେ ଆଜି ମୋତେ କହୁଛୁ ପଇସା କଥା ତୁ ତେ ଆଜି ଛାଡ଼ିବିନି ତତେ ଆଜି ଏବେ ଧରା ପଡ଼ିଗଲୁ ଶାଶୁକୁ ମାରିଥିଲୁ ଆଲୋ ମୁଁ ସିନା ଇଏ କରୁଥିନି ତୋ ଗୁମର ଆଜି ଖୋଲିନି ତୁ ଯିଏ ବାର ବୁଲି ଛତିରିଟା ମଦ ପିଇକି ବୁଲୁଥିଲୁ